ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ବିଧିବଦ୍ଧ ଭାବରେ ଯେଉଁ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି ଭିଡ଼ିଓ ମାଧ୍ୟମରେ, ଏମିତି ଏକ ଭିଡ଼ିଓ ମାଧ୍ୟମରେ ଅନଲାଇନ୍ ପାଠ୍ୟକ୍ରମ ସାହାଯ୍ୟରେ ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ପାଠର ଅବଶିଷ୍ଟାଂଶ ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ ପାଠର ଅବଶିଷ୍ଟାଂଶରେ ଆମେ ଆଲୋଚନା କରୁଥିଲେ ଭୂଗୋଳକ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଆମେ ଆଲୋଚନା କରିଥିଲେ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଅକ୍ଷାଂଶ ବିଷୟରେ ଆଲୋଚନା କରିସାରିଛେ, ବର୍ତ୍ତମାନ ଦ୍ରାଘିମାର ମଧ୍ୟ କିଛି ଅଂଶ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଯେ ଦ୍ରାଘିମାର ବିଷୟରେ ଆଉ କିଛି ଜଣା ଅଜଣା କଥା। ବର୍ତ୍ତମାନ ଯେଉଁ ଦ୍ରାଘିମା ରେଖା କଥା ଆମେ ପଢ଼ୁଥିଲେ, ଯେଉଁ ଦ୍ରାଘିମା ରେଖା ଦ୍ୱାରା ବିଶ୍ୱର ଯେକୌଣସି ସ୍ଥାନର ସାଗର, ମହାସାଗର, ଦେଶ, ମହାଦେଶ ଅବସ୍ଥିତି ବିଷୟରେ ଆମେ ସଠିକ୍ ତଥ୍ୟ ଜାଣିପାରିବା, ସେମିତି କେବଳ ସ୍ଥାନ ଅବସ୍ଥାନ ବିଷୟରେ ହିଁ ଅକ୍ଷାଂଶ ଦ୍ରାଘିମା ତଥ୍ୟ ଦିଅନ୍ତି ନାହିଁ। ଅକ୍ଷାଂଶ ଦ୍ରାଘିମା ଦ୍ୱାରା ସମୟ ମଧ୍ୟ ନିରୂପଣ ହୁଏ। ବର୍ତ୍ତମାନ ଆମ ପୃଥିବୀରେ ବା ଆମ ଦେଶରେ ବା ବର୍ତ୍ତମାନ ଆମ ଅଞ୍ଚଳରେ ସମୟ ଯେଉଁ ଯେତେ ବି ସମୟ ହୋଇଛି ଯାହା ନିରୂପଣ କରାଯାଏ ଏହି ଦ୍ରାଘିମା ରେଖା ଦ୍ୱାରା, ଦ୍ରାଘିମା ରେଖାକୁ ନେଇ ବିଭିନ୍ନ ସ୍ଥାନର ବିଭିନ୍ନ ସମୟ ନିରୂପଣ କରାଯାଇଥାଏ। ବିଶେଷ କରି ପୃଥିବୀ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ ଗତି କାରଣରୁ, ଘୂର୍ଣ୍ଣାୟମାନ କରୁଥିବା କାରଣରୁ, ସୂର୍ଯ୍ୟଙ୍କ ଠାରୁ ପାଉଥିବା ଆଲୋକ ବିଭିନ୍ନ ପ୍ରକାର ଉପରେ ନିର୍ଭର କରିଥାଏ। ବିଶେଷ କରି ସୂର୍ଯ୍ୟଙ୍କର ରଶ୍ମି ଆଧାରରେ ପୃଥିବୀର ଘୂର୍ଣ୍ଣନ ଗତି ବା ଆବର୍ତ୍ତନ ଗତି କାରଣରୁ ବିଭିନ୍ନ ସ୍ଥାନରେ ସକାଳ, ସନ୍ଧ୍ୟା, ସଞ୍ଜ, ବିଭିନ୍ନ ବିଶେଷ କରି ରାତି ହୋଇଥାଏ। ତତ୍ସହିତ ଦ୍ରାଘିମା ରେଖାମାନଙ୍କ ମଧ୍ୟ ଉପରେ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ପଡ଼େ ସେହି ସମୟରେ ମଧ୍ୟାହ୍ନ ହୋଇଥାଏ। କୌଣସି ସ୍ଥାନରେ ବା କୌଣସି ସମୟରେ ସୂର୍ଯ୍ୟଙ୍କର କୌଣସି ସ୍ଥାନ ଦ୍ରାଘିମା ରେଖା ସମ୍ମୁଖରେ ଅବସ୍ଥାନ କରିଥାଏ ସେତେବେଳେ ସେହି ସମୟରେ ମଧ୍ୟାହ୍ନ ହୋଇଥାଏ। ତତ୍ସହିତ ଏହି ଦ୍ରାଘିମା ରେଖା ଠାରୁ ସୂର୍ଯ୍ୟଙ୍କ ରଶ୍ମି ଯେତେ ଦୀର୍ଘ ହୁଏ ବା ଯେତେ ଦୀର୍ଘତା କମିଯାଏ ତାକୁ ଧରି ସମୟର ଅବସ୍ଥିତି ନିରୂପିତ ହୋଇଥାଏ। କୌଣସି ଦେଶ ବା ଅଞ୍ଚଳରେ ଦ୍ରାଘିମା ରେଖା ଅନେକ ପ୍ରକାର ଥାନ୍ତି, ଅନେକ ଥାନ୍ତି ଦ୍ରାଘିମା ରେଖା। ସେ ଦ୍ରାଘିମା ରେଖା ଦ୍ୱାରା ସମୟ ନିରୂପଣ କରାଯାଉଥିବା କାରଣରୁ ଗୋଟିଏ ଦେଶରେ ବା ଗୋଟିଏ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟ ଦେଖାଦେଇଥାଏ। କିନ୍ତୁ ଏହି ପ୍ରକାର ସମୟ ଭିନ୍ନତାକୁ ଦୂର କରିବା ପାଇଁ ବିଭିନ୍ନ ଦେଶରେ କେବଳ ଗୋଟିଏ ପ୍ରକାର ସମୟକୁ ପ୍ରମାଣ ସମୟ ରୂପରେ ଗ୍ରହଣ କରାଯାଇଥାଏ। ବିଭିନ୍ନ ଦେଶ ଦେଇ ଯାଇଥିବା ବା ବିଭିନ୍ନ ଦେଶ ଦେଇ ପରିକଳ୍ପନା କରାଯାଇଥିବା ଦ୍ରାଘିମା ରେଖାଗୁଡ଼ିକ ଦ୍ୱାରା ସେହି ଦେଶର ସମୟ ନିରୂପଣ କରାଯାଇଥାଏ। ତତ୍ସହିତ ଏହା ବିଶେଷ କରି ମନେ ରଖିବା ଉଚିତ ଯେ ପୃଥିବୀର ଯେଉଁ ଦ୍ରାଘିମା ରେଖା ସହିତ ସୂର୍ଯ୍ୟଙ୍କର ତୀର୍ଯ୍ୟକ କିରଣ ପଡ଼େ, ଲମ୍ବା କିରଣ ପଡ଼େ, ସେହି ସମୟରେ ଦ୍ରାଘିମାରେ ଅବସ୍ଥିତ ଥିବା ସମସ୍ତ ସ୍ଥାନରେ ମଧ୍ୟାହ୍ନ ହୋଇଥାଏ। ତତ୍ସହିତ ବର୍ତ୍ତମାନ ଜାଣିବା ଯେ ଆମ ପୃଥିବୀରେ ମୂଳ ମଧ୍ୟଦିନ ରେଖା ଯାହାକି ଇଂଲଣ୍ଡର ଗ୍ରାନିଜ୍ଠାରେ ଅବସ୍ଥିତ, ଗ୍ରାନିଜ୍ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ବା ମଧ୍ୟଦିନ ରେଖା ବା 0° ବୋଲି ଗ୍ରହଣ କରାଯାଇଛି। ତାକୁ ନେଇ ସେହିଠାରୁ ଆରମ୍ଭ କରି ବିଭିନ୍ନ ଦ୍ରାଘିମା ରେଖା ଗୁଡ଼ାକୁ ନେଇ ସମୟର ପରିକଳ୍ପନା କରାଯାଇଥାଏ। ବିଶେଷ କରି ତୁମ ବହିର ଏ ଟେବୁଲରେ ଦିଆଯାଇଛି ବିଶେଷ ତଥ୍ୟ, ସେ ବିଷୟରେ ଆମେ ଜାଣିବା। ବର୍ତ୍ତମାନ କ'ଣ ଅଛି ନା ପୃଥିବୀର ଆବର୍ତ୍ତନ ସମୟ ପ୍ରାୟ 24 ଘଣ୍ଟା, ଅର୍ଥାତ୍ ପୃଥିବୀର 24 ଘଣ୍ଟା 360° ଘୂର୍ଣ୍ଣନ କରିଥାଏ। 24 ଘଣ୍ଟା ମଧ୍ୟରେ ଆମ ପୃଥିବୀ 360° ଘୂର୍ଣ୍ଣନ କରିଥାଏ ବା ଘୂରି ବୁଲିଥାଏ ନିଜର ଅକ୍ଷରେ। ପୃଥିବୀ ପଶ୍ଚିମରୁ ପୂର୍ବକୁ 360° କ'ଣ କରିଥାଏ, ବୁଲିବା ପାଇଁ 24 ଘଣ୍ଟା ସମୟ ନେଇଥାଏ, ଯଦ୍ୱାରା ଗୋଟିଏ ଘଣ୍ଟାକୁ ପୃଥିବୀର ଆବର୍ତ୍ତନ ଗତି 15° ଦ୍ରାଘିମା ବ୍ୟବଧାନ ଅତିକ୍ରମ କରିଥାଏ ବା 15° ଦ୍ରାଘିମା ବିଶିଷ୍ଟ ରେଖାକୁ ଗୋଟିଏ ଘଣ୍ଟାରେ ଏ ଆବର୍ତ୍ତନ ଗତି ଯୋଗୁଁ ପୃଥିବୀ ଅତିକ୍ରମ କରିଥାଏ। ଏହି ବ୍ୟବଧାନକୁ ଏକ ସମୟମଣ୍ଡଳ ବୋଲି କୁହାଯାଏ। ସମୟମଣ୍ଡଳ କହିଲେ କ'ଣ ବୁଝ ନା ପୃଥିବୀ ଏକ ଦିନ ମଧ୍ୟରେ ବା ପୃଥିବୀର ଆବର୍ତ୍ତନ ଗତି 24 ଘଣ୍ଟା ହୋଇଥିବା କାରଣରୁ 24 ଘଣ୍ଟା ମଧ୍ୟରେ 360° ସେ ଘୂର୍ଣ୍ଣାୟମାନ ହୋଇଥାଏ, ଯେଉଁ କାରଣରୁ ଏକ ଘଣ୍ଟାରେ 15° ଦ୍ରାଘିମା ରେଖା ଘୂର୍ଣ୍ଣନ କରିଥାଏ। ତେଣୁକରି ଏହି ଯେଉଁ 15° ଗୋଟିଏ ଘଣ୍ଟାକୁ 15° ଦ୍ରାଘିମା ରେଖା ଘୂର୍ଣ୍ଣନ କରିଥାଏ ବା ଅତିକ୍ରମ କରିଥାଏ, ତେଣୁକରି 15° ବିଶିଷ୍ଟ ବା ଏକ ଘଣ୍ଟା ସମୟ ବିଶିଷ୍ଟ ସେହି ଦ୍ରାଘିମା ରେଖାକୁ ମୂଳ ସମୟମଣ୍ଡଳ ବା ଏକ ସମୟମଣ୍ଡଳ ବୋଲି କୁହାଯାଏ, ଯାହାକୁ ଇଂରାଜୀରେ କୁହାଯାଏ ଟାଇମ୍ ଜୋନ୍,
ଯାହାକୁ ଇଂରାଜୀରେ କୁହାଯାଏ ଟାଇମ୍ ଜୋନ୍। ଏହିପରି ଭୂପୃଷ୍ଠରେ 24ଟି ସମୟ ମଣ୍ଡଳ ରହିଛି, 24ଟି କ'ଣ ରହିଛି ସମୟ ମଣ୍ଡଳ ରହିଛି। ଏହି ହିସାବରେ 1 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ 1 ଡିଗ୍ରୀ ବୁଲିବା ପାଇଁ ପୃଥିବୀକୁ 4 ମିନିଟ୍ ସମୟ ଲାଗେ। ଏଥିରୁ ଆମେ ଜାଣିପାରିବା ଯେ 1 ଡିଗ୍ରୀ ଅର୍ଥାତ୍ ଯେଉଁ ଦ୍ରାଘିମା ରେଖା କଳ୍ପନା କରାଯାଇଛି ସେ ଦ୍ରାଘିମା ରେଖା ଗୁଡ଼ିକ 1 ଡିଗ୍ରୀ ବିଶିଷ୍ଟ ଦ୍ରାଘିମା ରେଖା ବା ଅତି 1 ଡିଗ୍ରୀ ବିଶିଷ୍ଟ ଅଞ୍ଚଳକୁ ପରିକ୍ରମ ବା ଗତି କରିବା ପାଇଁ ଅତିକ୍ରମ କରିବା ପାଇଁ 4 ମିନିଟ୍ ସମୟ ଲାଗେ, 4 ମିନିଟ୍ ସମୟ ଲାଗିଥାଏ। ଅର୍ଥାତ୍ ଗ୍ରୀନିଚ୍ ପଶ୍ଚିମରେ 1 ଡିଗ୍ରୀ ଦ୍ରାଘିମା ରେଖା ଉପରେ 4 ମିନିଟ୍ ପଛୁଆ ଏବଂ 1 ଡିଗ୍ରୀ ପୂର୍ବରେ ଥିବା ଦୀର୍ଘ ଦ୍ରାଘିମା ରେଖା ଉପରେ 4 ମିନିଟ୍ ଆଗୁଆ ହୋଇଥାଏ। ଯେଉଁ ଇଂଲଣ୍ଡର ମୂଳ ମଧ୍ୟନ୍ତୀନ ରେଖା ରହିଛି, ଇଂଲଣ୍ଡର ଯେଉଁ ମୂଳ ପ୍ରଧାନ ମଧ୍ୟନ୍ତୀନ ରେଖା ରହିଛି ଏଇଟା ଯଦି 0 ଡିଗ୍ରୀ ମଧ୍ୟନ୍ତୀନ ରେଖା ହୁଏ ଆର ପୂର୍ବକୁ ଆଉ ପଶ୍ଚିମକୁ 4 ମିନିଟ୍ ଲେଖାଏ ବା 4 ମିନିଟ୍ ତ ନୁହଁ କେତେ 4 ମିନିଟ୍ ସରି 4 ମିନିଟ୍ ସମୟର ବ୍ୟବଧାନ ହୋଇଥାଏ। ଯେ ମୂଳ ମଧ୍ୟକୁ ପଶ୍ଚିମ ଆଉ ପୂର୍ବ ଆଡ଼କୁ 4 ମିନିଟ୍ର ବ୍ୟବଧାନ ଦେଖାଦେଇଥାଏ, ବୁଝିଲ ବୋଲେ। ତତ୍ସହିତ ଆଉ ଅଛି ଦେଇ ଯାଇଥିବା ବା ଗ୍ରୀନିଚ୍ ଦ୍ରାଘିମା ରେଖା ଦେଇ ଯାଇଥିବା ମୂଳ ଦ୍ରାଘିମା ସମୟକୁ ଗ୍ରୀନିଚ୍ ପ୍ରମାଣ ସମୟ ବୋଲି କୁହାଯାଏ। ଗ୍ରୀନିଚ୍ ପ୍ରମାଣ ସମୟ, ଏଇ ଯେଉଁ ଗ୍ରୀନିଚ୍ ଜାଗା ଦେଇ ଯେଉଁ ଦ୍ରାଘିମା ରେଖା ଦେଇକି ଯାଇଛି ଯାହାକୁ ସର୍ବସମ୍ମତି କ୍ରମେ 0 ଡିଗ୍ରୀ ବା 0 ଡିଗ୍ରୀ ଦ୍ରାଘିମା ରେଖା ହିସାବରେ ପରିକଳ୍ପନା କରାଯାଇଛି ମଧ୍ୟମଦିନ ରେଖା ହିସାବରେ, ସେହି ଜାଗାରେ ଯେଉଁ ସମୟ ଅଛି ତାହାକୁ ଷ୍ଟାଣ୍ଡାର୍ଡ଼ ଟାଇମ୍ ବା ପ୍ରମାଣ ସମୟ ରୂପେ ଗ୍ରହଣ କରାଯାଇଛି। ବର୍ତ୍ତମାନ ଆମେ ଜାଣିବା ପ୍ରତ୍ୟେକ ଦ୍ରାଘିମା ସ୍ଥାନୀୟ ପ୍ରତ୍ୟେକ ଦେଶରେ ସ୍ଥାନୀୟ ବା ଦ୍ରାଘିମା ରେଖା ଅନେକ ପରିକଳ୍ପନା କରାଯାଇଥିବା କାରଣରୁ ଦ୍ରାଘିମା ସମୟ ଦ୍ରାଘିମା ରେଖାକୁ ଧରି ବିଭିନ୍ନ ସ୍ଥାନରେ ସମୟ ଅଲଗା ଅଲଗା ହୋଇଥାଏ। କିନ୍ତୁ ସମୟ ଅଲଗା ଅଲଗା ହେବା କାରଣରୁ ବିଭିନ୍ନ ଦେଶଗୁଡ଼ିକରେ ସମସ୍ତ ପ୍ରକାର କାର୍ଯ୍ୟ ବାଣିଜ୍ୟ ବ୍ୟବସାୟ ତତ୍ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ଦୈନନ୍ଦିନ କାର୍ଯ୍ୟରେ ବାଧତା ଆସେ ବା ବାଧକ ଆସେ ବା ସମୟ ଗୋଟିଏ ନଥିବା କାରଣରୁ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧା ହୋଇଥାଏ। ତେଣୁକରି ଏହି ଭିନ୍ନତାକୁ ଦୂର କରିବା ପାଇଁ ବିଶେଷ କରି ସମସ୍ତ ଦେଶରେ ଗୋଟିଏ ପ୍ରକାର ସମୟକୁ ଗ୍ରହଣ କରାଯାଏ ଯାହାକୁ ପ୍ରମାଣ ସମୟ ବୋଲି କୁହାଯାଏ, ଯାହାକୁ ପ୍ରମାଣ ସମୟ ବୋଲି କୁହାଯାଏ। ଆମ ଦେଶ ଯାଇକି ବିଶେଷ କରି 3ଟି ଦ୍ରାଘିମା ରେଖା ପରିକଳ୍ପନା କରାଯାଇଛି, ଏ ହେଉଛି ଆମ ଦେଶର ଚିତ୍ର। ଆମ ଦେଶ ଦେଇକି ବିଶେଷ କରି 3ଟି ଦ୍ରାଘିମା ରେଖା ପରିକଳ୍ପନା କରାଯାଇଛି, ଇଏ ହେଉଛି ଗୋଟେ ଦ୍ରାଘିମା ରେଖା, ଇଏ ଗୋଟେ ଦ୍ରାଘିମା ରେଖା ଆଉ ଇଏ ଗୋଟେ ଦ୍ରାଘିମା ରେଖା। 3ଟି ଦ୍ରାଘିମା ରେଖା ମଧ୍ୟରୁ ଆମ ଦେଶରେ ତେଣୁକରି 3ଟି ଦ୍ରାଘିମା ରେଖା ଯିବା କାରଣରୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ସମୟ ହୋଇଥାଏ। ତେଣୁକରି ଏହି ସମୟ ଭିତ୍ତିକ ଭିନ୍ନତାକୁ ଦୂର କରିବା ପାଇଁ ବିଶେଷ କରି ଏହି ଦ୍ରାଘିମା ରେଖା ଯେଉଁ ଦ୍ରାଘିମା ରେଖା ଆମ ଭାରତର ମଧ୍ୟଭାଗ ଦେଇଯାଇଛି, ଏହି ଦ୍ରାଘିମା ରେଖା ଯାହାର ଡିଗ୍ରୀ ପରିମାପ ହେଉଛି ଆମ ଦେଶର ମଧ୍ୟ ଦେଇ ଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖା, ଯାହାକି ଆମ ଦେଶର ଆହ୍ଲାବାଦ ସହର ନିକଟ ଦେଇ ଯାଇଛି, ଯାହାକୁ ଆମ ଦେଶର ପ୍ରମାଣ ଦ୍ରାଘିମା ରେଖା ବୋଲି କୁହାଯାଉଛି। ଏହି ଦ୍ରାଘିମା ରେଖାରେ ଯେଉଁ ସମୟ ହୋଇଥାଏ ସେହି ସମୟ ଅନୁଯାୟୀ ସାରା ଦେଶରେ ଆମର ସେ ଗୋଟିଏ ପ୍ରକାର ସମୟ କାର୍ଯ୍ୟକାରୀ ହୋଇଥାଏ, ଯାହାକୁ ଆମେ ଭାରତୀୟ ପ୍ରମାଣ ସମୟ ବୋଲି କହୁ, ଯାହାକୁ IST ବୋଲି କହୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ବୋଲି କହୁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ମନେରଖ ଯେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତରେ ଭାରତୀୟ ପ୍ରମାଣ ସମୟ ହିସାବରେ ନିଆଯାଇଛି, ଅର୍ଥାତ୍ ଏହି ଅଞ୍ଚଳରେ ଏହି ଦ୍ରାଘିମା ରେଖା ଅନ୍ତର୍ଗତ ଅଞ୍ଚଳରେ ଯେଉଁ ସମୟ ଅଛି ଭାରତର କୋଣ ଅନୁକୋଣରେ ସେହି ଗୋଟିଏ ସମୟ ହିଁ କାର୍ଯ୍ୟକାରୀ କରାଯାଉଛି, ହେଲା। ଗୋଟିଏ ସମୟ କାର୍ଯ୍ୟକାରୀ ହେବା କାରଣରୁ ବିଭିନ୍ନ ଦେଶଗୁଡ଼ିକରେ ସମସ୍ତ ପ୍ରକାର କାର୍ଯ୍ୟ ସମାନ ଭାବରେ ହୋଇଥାଏ ଏବଂ ସମାନ ସମୟରେ ମଧ୍ୟ ହୋଇଥାଏ। ଏ ଥିଲା ଆମର ଭାରତୀୟ ପ୍ରମାଣ ସମୟ ବିଷୟରେ। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆନ୍ତର୍ଜାତିକ ତାରିଖ ରେଖା ବିଷୟରେ। ବର୍ତ୍ତମାନ ଆମେ ଯାହା କିଛି ବି ଜାଣିଲେ ଭିଡ଼ିଓ ମାଧ୍ୟମରେ ତାକୁ ବହିକୁ ଅନୁଧ୍ୟାନ କରି ମନେ ରଖିବା ଏବଂ ମୁଖସ୍ଥ କରିବା।